ସିଟିରେ ଚାଲିପାରିବନି ଭାରି ଯାନ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ରାଜଧାନୀରେ ଦୁର୍ଗମର ଚିତ୍ର, ରାସ୍ତା ଦେଖିଲେ ଲାଗୁଛି ସତେ ଯେମିତି କେଉଁ ଉପାନ୍ତ ଇଲାକାର ବାଟ। ହେଲେ ଏ ହେଉଛି ରାଜଧାନୀ ଭୁବନେଶ୍ୱର ଭାରତ ବିର୍ଲା ଅଞ୍ଚଳର ଦୃଶ୍ୟ। ବାର ବର୍ଷ ହେଲା ଏଭଳି ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। 2012 ବର୍ଷା ଦିନରେ ଜଳବନ୍ଦୀ ଘେରରେ ରହି ଆସୁଛନ୍ତି ଭାରତ ବିର୍ଲା ଅଞ୍ଚଳବାସୀ। ଏ ବିଷୟରେ ଆମେ ବହୁତ ଥର ବିଏମ୍ସିକୁ ଯାଇଛୁ। ବିଏମ୍ସିକୁ ଏ ରୋଡ୍ ହ୍ୟାଣ୍ଡଓଭର କରାଯାଇଛି ବିଲ୍ଡର ମହୋଦୟଙ୍କ ପକ୍ଷରୁ, ପରନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହୋଇପାରୁ ନାହିଁ। ତେଣୁକରି ଆଜି ଏହାର ସମାଧାନ ପାଇଁ ପୂର୍ବରୁ ବହୁତ ଥର ଡାକିଥିଲେ ମଧ୍ୟ ଆଜି ବି ଆମେ ଆଉ ଥରେ ଏମ୍ଏଲ୍ଏ ମହୋଦୟଙ୍କୁ ଡାକିଛୁ। ଆମର ସଭା ଚାଲିଛି, ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ମାସେ ଭିତରେ ଏହାର କାର୍ଯ୍ୟ କିଛି କରିବେ ବୋଲି ଏହି ଆଶା ନେଇ ଆମେ ଏଠି ଜିଇଁଛୁ। ଏଇଭଳିଆ ପାଣି ଜମୁଛି, ରାସ୍ତାର ଅବସ୍ଥା ଏହା, ପାଣିର ନିଷ୍କାସନ ବି ହୋଇପାରୁନି, ଯାହାଫଳରେ ପ୍ରପର ଡ୍ରେନେଜ୍ ନଥିବା ରାସ୍ତାଗୁଡ଼ା ବି ନଷ୍ଟ ହେଉଛି। ଆଉ ନିଜସ୍ୱ ଫଣ୍ଡରୁ କେତେ ଖର୍ଚ୍ଚ କରିକରି ଚାଲିଛି ପ୍ରତିବର୍ଷ ଏଇଭଳିଆ, ଯାହା ହେଲେ ବି ଯେହେତୁ ପାଣି ନିଷ୍କାସନ ହୋଇପାରୁନି ସେ ରାସ୍ତା ଅଟୋମେଟିକାଲି ଖରାପ ହେଉଛି। ମୋ ପୁଅ ବହୁ ଚାକିରି କରିଛନ୍ତି, ମୋର ବାର୍ଦ୍ଧକ୍ୟ ଅବସ୍ଥା, ମୋ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଏମିତି ସମ୍ବଳ ନାହିଁ ଯେ ମୁଁ ଏ ରାସ୍ତା ତିଆରି କରିଦେଇପାରିବି। ଏମିତି ସମ୍ବଳ ଯଦି ଥାନ୍ତା ତାହେଲେ ମୁଁ ଏଇଟା କରିଦେଇପାରନ୍ତି। 2012 ଏହି ଜାଗାରେ ଘର ହୋଇଥିବା ବେଳେ ରାସ୍ତା ସହ ଅନ୍ୟାନ୍ୟ ସୁବିଧା ପାଇଁ ଜାଗା ବିଏମ୍ସିକୁ ଦିଆଯାଇଥିବା କହିଛନ୍ତି ଅଞ୍ଚଳବାସୀ। ହେଲେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିଲା ନାହିଁ, ଯାହାକୁ କେନ୍ଦ୍ର କରି ଆଜି ବିଧାୟକଙ୍କୁ ଘେରିଥିଲେ ସ୍ଥାନୀୟ ବାସିନ୍ଦା। ଏହା ପୂର୍ବରୁ ମଧ୍ୟ ଆସିଥିଲେ, ଆମର କର୍ପୋରେଟର ଥିଲେ, ପୂର୍ବତନ କର୍ପୋରେଟର, ସମସ୍ତେ ଆମେ ମିଶିକି ଏହି ରାସ୍ତା ପରିଦର୍ଶନ କରିଥିଲୁ। ପରିଦର୍ଶନ ପରେ ରାସ୍ତା ବି ମପା ସରିଯାଇଛି। ଆମର କଚ୍ଚା ରାସ୍ତାକୁ ସରକାରଙ୍କର କିଭଳି ଭାବରେ ପକ୍କା ରାସ୍ତା କରାଯିବ ସେଥିପାଇଁ ଯେଉଁ ନିୟମ ଅଛି ସେହି ହିସାବରେ ଆମର ଏହି ରାସ୍ତାକୁ ଅଲରେଡି ମପାମପି ସରିଲାଣି, ବହୁତ ଜଲ୍ଦି ଏ କାର୍ଯ୍ୟ ଆରମ୍ଭ ହେବ। ତେବେ ଦେଖିବାକୁ ବାକି ରହିଲା, ଯାହା 12 ହୋଇପାରିଲା ନାହିଁ ତାହା ଆଗାମୀ ଆଉ କେତେ ବର୍ଷରେ ପୂରଣ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।